ଏବେ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ଆମେ ପଢ଼ିଥିଲେ କ'ଣ ଗୋଟେ ରିଲେସନଟା ବାହାର କରିଥିଲେ କାହା କାହା ଭିତରେ ଅବଜେକ୍ଟ ଡିଷ୍ଟାନ୍ସ ଇମେଜ୍ ଡିଷ୍ଟାନ୍ସ ଏବଂ ଫୋକାଲ ଡିଷ୍ଟାନ୍ସ ଭିତରେ ଆମେ ରିଲେସନଟା ବାହାର କରିଥିଲେ ଓକେ ତ ବର୍ତ୍ତମାନ ଆମେ ସେଇ ଯେଉଁ ଅବଜେକ୍ଟ ଡିଷ୍ଟାନ୍ସ ଇମେଜ୍ ଡିଷ୍ଟାନ୍ସ ଏବଂ ତୁମର ଅବଜେକ୍ଟ ହାଇଟ୍ ଏବଂ ଇମେଜ୍ ହାଇଟ୍ ମଧ୍ୟରେ ଡିଷ୍ଟାନ୍ସଟା ବା ସରି ବା ରିଲେସନଟା ଆମେ ବର୍ତ୍ତମାନ ଆମେ ଏଠି ବାହାର କରିବା ଓକେ ତ ପୂର୍ବ କ୍ଲାସରେ ଆମେ କରିଥିଲେ କ'ଣ ନା ଏଇଟା ଅବଜେକ୍ଟ ଥିଲା ଯଦି ଏଇଟା ଅବଜେକ୍ଟ ଥିଲା ଏଇଟା ହେଉଛି ଅବଜେକ୍ଟ ଡିଷ୍ଟାନ୍ସ ଏଇ ପଏଣ୍ଟ ଏଇ ପଏଣ୍ଟରୁ ଏଇ ପଏଣ୍ଟ ହେଲା ଅବଜେକ୍ଟ ଡିଷ୍ଟାନ୍ସ ତାହେଲେ ଏଇ ଯେଉଁ ହାଇଟ୍ଟାକୁ ଆମେ ଯଦି ମୁଁ ଏଚ୍ ଜିରୋ ନେଉଛି ଏଚ୍ ଜିରୋ ଏଇଟା ହେଲା ତୁମର ଅବଜେକ୍ଟ ହାଇଟ୍ ଅଫ୍ ଅବଜେକ୍ଟ ତାହେଲେ ଏଇଟା ହେଲା ତୁମର ହାଇଟ୍ ଅଫ୍ ଇମେଜ୍ ଇମେଜ୍ ହାଇଟ୍ଟା ଆସିଗଲା ତ ଏଇଟାକୁ ଆମେ କ'ଣ କରିଥିଲେ ଏଇଟାକୁ ସଲ୍ଭ କରିବା ପାଇଁ ବର୍ତ୍ତମାନ ଆମେ କ'ଣ କରିଥିଲେ ପୂର୍ବ କ୍ଲାସ୍ରେ ଯେଉଁ ଅବଜେକ୍ଟ ଇମେଜ୍ ଡିଷ୍ଟାନ୍ସ ବାହାର କରିବା ପାଇଁ ରିଲେସନଟା ବାହାର କରିବା ପାଇଁ ଆମେ ଦୁଇଟା ଟ୍ରାଙ୍ଗେଲ ଦୁଇଟା ଟ୍ରାଙ୍ଗେଲକୁ ସିମିଲାର କରିଥିଲେ କ'ଣ କ'ଣ ଟ୍ରାଙ୍ଗେଲ ଥିଲା ଗୋଟେ ଟ୍ରାଙ୍ଗେଲ ଥିଲା ଏଇଠି ଗୋଟେ ଟ୍ରାଙ୍ଗେଲ ଥିଲା ଏଇ ଟ୍ରାଙ୍ଗେଲ ଏବଂ ଏଇଟା ହେଉଛି ଗୋଟେ ବଡ଼ ଟ୍ରାଙ୍ଗେଲ ଏଇ ଦୁଇଟା ଭିତରେ ଆମେ ଗୋଟେ ରିଲେସନ ବାହାର କରିଥିଲେ ଏବଂ ଅଲଗା ଗୋଟେ ଟ୍ରାଙ୍ଗେଲ ଥିଲା କ'ଣ ନା ଅଲଗା ଟ୍ରାଙ୍ଗେଲ ଥିଲା ଗୋଟେ ଥିଲା ଏଇ ଟ୍ରାଙ୍ଗେଲ ଗୋଟେ ଥିଲା ଆଉ ଗୋଟେ ଥିଲା କ'ଣ ତୁମର ନା ଏଇ ଟ୍ରାଙ୍ଗେଲଟା ଓକେ ତ ଏଇ ଦୁଇଟାକୁ ସିମିଲାର କରିକି ଆମେ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ରିଲେସନ ବାହାର କରିକି ଆମେ ସଲ୍ୟୁସନଟାକୁ ଲାଷ୍ଟକୁ ବାହାର କରିଥିଲୁ ଟୋଟାଲ ରିଲେସନଟା ରିକ୍ୱାର୍ଡ ରିଲେସନ ବର୍ତ୍ତମାନ ଆମେ ରିଲେସନ ବାହାର କରିବା ଏଚ୍ ଜିରୋ ଏବଂ ଏଚ୍ ଆଇ ହାଇଟ୍ ଅଫ୍ ଅବଜେକ୍ଟ ଅବଜେକ୍ଟ ହାଇଟ୍ ଏବଂ ଇମେଜ୍ ହାଇଟ୍ ଭିତରେ ରିଲେସନଟା ବାହାର କରିବା ଦେଖ ପ୍ରଥମେ ଆମେ କେବଳ ଏଇଟା ଗୋଟେ ଟ୍ରାଙ୍ଗେଲରୁ ହିଁ ବାହାରି ପାରିବ ସେ ଦେଖ ଏଇ ଯେଉଁ ଛୋଟ ଟ୍ରାଙ୍ଗେଲ ନେଇଥିଲେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏ ଟ୍ରାଙ୍ଗେଲ ନେଇଥିଲେ ଏଇଟା ହେଉଛି ତୁମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଓକେ ତାକୁ ସେଇଭଳି ଭାବରେ ଇକ୍ୱାଲ ଟୁ ଇକ୍ୱାଲ ତାକୁ ଆମେ ସେମ୍ କରିବା କାହା ସହିତ ଏଇ ଟ୍ରାଙ୍ଗେଲ ସହିତ ଓକେ ଦେଖ ଏଇଟା ତୁମର 90 ଡିଗ୍ରୀ ହେଲା ମୁଁ କହିଦେଇଛି ପୂର୍ବ କ୍ଲାସ୍ରେ ଏହାର ଗୋଟେ ଆଙ୍ଗେଲ ମଧ୍ୟ 90 ଡିଗ୍ରୀ ଆସିଯାଉଛି ଏବଂ ଅନ୍ୟ ଗୋଟେ ଆଙ୍ଗେଲ ଏଇଟା ହେଲା ତୋର ଅପୋଜିଟ୍ ଆଙ୍ଗେଲଟା ଏ ଆଙ୍ଗେଲ ଯାହା ଏ ଆଙ୍ଗେଲ ଆସିଲା ବା ବିପରୀତ କୋଣ ସମାନ ଆସିଗଲା ତାପରେ ଯଦି ଦୁଇଟା ଟ୍ରାଙ୍ଗେଲର ଦୁଇଟି କୋଣ ସେମ୍ ହେଲା ତାହେଲେ ଅଟୋମେଟିକାଲି ଥାର୍ଡ଼ ଆଙ୍ଗେଲଟା ମଧ୍ୟ ସେମ୍ ହେବ ସେଇଟା ମଧ୍ୟ କହିଛି ତ ଏ ଆଙ୍ଗେଲରେ ଇକ୍ୱାଲିଟି କେତେ ହେଇଗଲା ଏ ଆଙ୍ଗେଲଟା ମଧ୍ୟ ଆସ୍ତେ ସେମ୍ ଆସି ଗଲା ତାହେଲେ ବର୍ତ୍ତମାନ ଦେଖ ଆମେ ପୂର୍ବ କ୍ଲାସ୍ ଏଇ ଆଉ ଥରେ ମଧ୍ୟ ଏଇ ରିଲେସନଟା ପକାଉ ଯଦି ଏଇ ଟ୍ରାଙ୍ଗେଲ ଏଇ ଦୁଇଟା ଟ୍ରାଙ୍ଗେଲ ସହିତ ପକାଉଛେ ଆମେ ରିଲେସନଟା ତାହେଲେ କ'ଣ ପାଇବା ତାହେଲେ ଏଇ ଯେଉଁ 90 ଡିଗ୍ରୀର ଫ୍ରଣ୍ଟ ସାଇଡ଼ କିଏ ଫ୍ରଣ୍ଟ ବାହୁଟା ହେଉଛି ମାନେ ତା ଲେନ୍ଥଟା ଆମେ ଏ ସିମ୍ପଲି ଏ ନେଇଥିଲେ ଏବଂ ଏ 90 ଡିଗ୍ରୀର ଫ୍ରଣ୍ଟ ବାହୁଟା ଆମେ ବି ନେଇଥିଲେ ତାହେଲେ ଏ ଡିଭାଇଡେଡ୍ ବାଇ ବି ଉଇଚ୍ ଇକ୍ୱାଲ କେତେ ହେଇଯିବ ଏ ଡିଭାଇଡେଡ୍ ବାଇ ବି ଇକ୍ୱାଲ କେତେ ହେଇଗଲା ତାପରେ ଦେଖ ଏଇ ଯେଉଁ ଆଙ୍ଗେଲଟା ତୁମେ ଦେଖୁଛ ଏଠି କେଉଁ ଆଙ୍ଗେଲଟା ଦେଖ ଏ ଆଙ୍ଗେଲଟା ଏ ଆଙ୍ଗେଲଟା ଓକେ ଏଇ ଯେଉଁ ଆଙ୍ଗେଲଟା ତାର ଅପୋଜିଟ୍ ସାଇଡ଼ କିଏ ଏ ଆଙ୍ଗେଲ ଅପୋଜିଟ୍ ହେଉଛି କିଏ ନା ଏଇଟା ଓକେ ତ ଏଇଟା ଅପୋଜିଟ୍ ଅପୋଜିଟ୍ ମାନେ କ'ଣ ଦେଖ ଏଇଟା ତୁମେ ଯଦି ଏଇ ଟୋଟାଲ ସିଷ୍ଟମଟା ଗୋଟେ ତୁମର ରେକ୍ଟାଙ୍ଗେଲ ହୁଏ ତାହେଲେ ଏଇ ଲେନ୍ଥ ଯାହା ହେବ ତାହେଲେ ଏଇ ଲେନ୍ଥ ମଧ୍ୟ ସେଇଆ ହେବ ତ ଏଇ ଲେନ୍ଥଟା କ'ଣ ହେଉଛି ତୁମର ଏଚ୍ ଜିରୋ ଯେଉଁଟାକି ତୁମର ହାଇଟ୍ ଅଫ୍ ଅବଜେକ୍ଟ ଅବଜେକ୍ଟ ହାଇଟ୍ ଆସିଗଲା ସେଇଭଳି ଭାବରେ ତୁମର ଯେତେବେଳେ ତୁମର ଏ ଆଙ୍ଗେଲଟା ଆମେ କନସିଡର କରିବା ଅପୋଜିଟ୍ ଆଙ୍ଗେଲ ବିପରୀତ କ'ଣ ଏ ଆଙ୍ଗେଲ ଏ ଆଙ୍ଗେଲଟା ଏଇ ଟ୍ରାଙ୍ଗେଲର ତାହେଲେ ଆର ଅପୋଜିଟ୍ କିଏ ଆସୁଛି ତାହେଲେ ଆର ଅପୋଜିଟ୍ ଆସୁଛି ଯେଉଁଟାକି ଏଚ୍ ଆଇ ଯେଉଁଟାକି ତୁମ ହାଇଟ୍ ଅଫ୍ ଇମେଜ୍ ଇମେଜ୍ ହାଇଟ୍ଟା ଉଚ୍ଚ ଇକ୍ୱାଲ କେତେ ଆସିଗଲା ନା ଏଚ୍ ଅଫ୍ ଆଇ ତାହେଲେ ଏଇଟା ହେଉଛି ତୁମର କେଉଁ ଇକ୍ୱେସନ୍ ନା ଏଇଟା ହେଲା ତୁମର ହେଉଛି ଇକ୍ୱେସନ୍ ଥ୍ରୀ ଓକେ ତ ଇକ୍ୱେସନ୍ ଥ୍ରୀ ଆସିଗଲା ବର୍ତ୍ତମାନ ତୁମେ କ'ଣ କରିବ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଇକ୍ୱେସନ୍ ୱାନ୍ ଏବଂ ଇକ୍ୱେସନ୍ ଥ୍ରୀକୁ କମ୍ପେୟାର କରିଦିଅ କମ୍ପେୟାର କଲେ କ'ଣ ଗୋଟେ କମନ୍ ଟର୍ମ ରହୁଛି ଏ ବାଇ ବି ଟର୍ମ ରହିଲା ଏପଟେ ମଧ୍ୟ ଏ ବାଇ ବି ଟର୍ମ ରହିଲା ତା ମାନେ କ'ଣ ଏ ରିଲେସନ୍ ତୁମେ ଗୋଟେ ପାଇବ କ'ଣ ନା ଏଠୁ ତୁମେ ପାଇବ ଏଚ୍ ଜିରୋ ଡିଭାଇଡେଡ୍ ବାଇ ଏଚ୍ ଅଫ୍ ଆଇ ହୁଇଚ୍ ଇକ୍ୱାଲ୍ ଟୁ ଡି ଜିରୋ ଡିଭାଇଡେଡ୍ ବାଇ ଡି ଅଫ୍ ଆଇ ତାହେଲେ ରିଲେସନ୍ଟା କ'ଣ କହୁଛି ତୁମର ଏ ରିଲେସନ୍ କହୁଛି କ'ଣ ନା ତୁମର ଯେଉଁ ଡିଷ୍ଟାନ୍ସ ବିଟୱିନ୍ ଅବଜେକ୍ଟ ଡିଷ୍ଟାନ୍ସ ବାଇ ଇମେଜ୍ ଡିଷ୍ଟାନ୍ସ ରେସିଓଟା ଇକ୍ୱାଲ୍ ଟୁ କ'ଣ ହେବ ନା ଅବଜେକ୍ଟର ହାଇଟ୍ ଡିଭାଇଡେଡ୍ ବାଇ ଇମେଜ୍ର ହାଇଟ୍ ଓକେ ତ ଏଇ ତ ଦୁଇଟି ରିଲେସନ୍ ତ ପାଇଗଲ ଫାର୍ଷ୍ଟ ରିଲେସନ୍ଟା ଫୋକାଲ୍ ଡିଷ୍ଟାନ୍ସ ଭିତରେ ରିଲେସନ୍ ଥିଲା ଏବଂ ସେକେଣ୍ଡଟା ହେଲା ତୁମର ଅବଜେକ୍ଟ ଡିଷ୍ଟାନ୍ସ ଇମେଜ୍ ଡିଷ୍ଟାନ୍ସ ଭିତରେ ରିଲେସନ୍ ଯେଉଁଟାକି ଭେରି ହେଲ୍ପଫୁଲ୍ ତୁମର ପ୍ରୋବ୍ଲେମ୍ ସଲ୍ଭିଂ ପାଇଁ ଯେଉଁଟାକି ତୁମର କନଭେକ୍ସ କନଭେକ୍ସ ଲେନ୍ସର ପ୍ରୋବ୍ଲେମ୍ ସଲ୍ଭିଂ ପାଇଁ ତୁମର ଦରକାର ହେବ ଫ୍ୟୁଚର୍ରେ ଓକେ